ପାଣି ପାଇଁ ମହାମେଳି ପୋଖରୀ ହିଡ଼ରେ ଆମେ ଏକଥା ଏଇଥିପାଇଁ କହୁଛୁ ଯେ ଦୀର୍ଘ 4 ବର୍ଷ ହେଲା ପୋଖରୀରେ ପାଣି ନାହିଁ, ଫଳରେ ମହିଳାମାନେ ଗାଧୋଇ ସାରିଲା ପରେ ପୁରୁଷମାନେ ହିଁ ଗାଧୋଉଛନ୍ତି। ତେବେ ଏ ଘଟଣାର ସମାଧାନ ପାଇଁ ଏବେ ଗ୍ରାମବାସୀ ଅଣ୍ଟା ଭିଡ଼ିଛନ୍ତି, ଜବରଦଖଲ ହୋଇଥିବା ଜମିରୁ ଉଚ୍ଛେଦ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି, ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। ପ୍ରଶାସନ ମଧ୍ୟ ପ୍ରତିଶ୍ରୁତି ଦେଇଛି, କିନ୍ତୁ ଜବରଦଖଲରେ ଥିବା ଜମିକୁ ଏବେ ଗ୍ରାମବାସୀ ସମୂହ ଶ୍ରମଦାନ କରି ନିଜ ଅକ୍ତିଆରକୁ ଆଣିଛନ୍ତି ଏବଂ ପାଣି ସମସ୍ୟାର ସମାଧାନ ପାଇଁ ବର୍ତ୍ତମାନ ପୋଖରୀ ହିଡ଼ରେ ସମସ୍ତେ ଏକଜୁଟ ହୋଇଛନ୍ତି। ମୁଁ କ୍ୟାମେରାମ୍ୟାନ୍କୁ କହିବି, ସେ ଦେଖାଇବେ ଯେଭଳି ଭାବରେ ପାଣି ପାଇଁ ଭରତ ବାହାଲର ଗ୍ରାମବାସୀମାନେ ପାଣି ପାଇଁ ପୋଖରୀ ହିଡ଼ରେ ଜମା ରହୁଛନ୍ତି ଏବଂ ଉଦ୍ୟମ କରୁଛନ୍ତି। ଯେହେତୁ ମହିଳାମାନେ ଗାଧୋଉଛନ୍ତି ବର୍ତ୍ତମାନ ପୋଖରୀରେ, ସେଇଥିପାଇଁ ପୁରୁଷ ଏବଂ ଛୋଟ ଛୋଟ ଶିଶୁମାନେ, ଲୋକମାନେ, ବୁଢ଼ାମାନେ ମଧ୍ୟ ବର୍ତ୍ତମାନ ପୋଖରୀ ହିଡ଼ରେ ଜମା ହୋଇଛନ୍ତି। ଯେତେବେଳେ ମହିଳାମାନେ ଗାଧୋଇକି ଘରକୁ ଯିବେ ତାହେଲେ ତାପରେ ପୁରୁଷମାନେ ଗାଧେଇବେ ଏବଂ ଦୀର୍ଘ 4 ବର୍ଷ ହେଲା ଭରତ ବାହାଲ ଗାଁରେ ଏହି ପାଣି ପାଇଁ ଏମିତି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଭରତ ବାହାଲର ଗ୍ରାମବାସୀମାନେ। ତେବେ ଆଜି ଯେତେବେଳେ ଏ ସୀମା ବା ଏ ଯେଉଁ ସମସ୍ୟାକୁ ନେଇକି ସେମାନେ ପ୍ରୟାସ ଆରମ୍ଭ କରିଛନ୍ତି, ଉଦ୍ୟମ ଆରମ୍ଭ କରିଛନ୍ତି, ଜିଲ୍ଲା ପ୍ରଶାସନ ଠାରୁ ମଧ୍ୟ ଗୋଟିଏ ପ୍ରକାର ପ୍ରତିଶ୍ରୁତି ପାଇଥିଲେ, ଯିଏ ବିଧାୟକ ରହିଛନ୍ତି ତାଙ୍କଠାରୁ ମଧ୍ୟ ପାଣ୍ଠି ଯୋଗାଡ଼ ହୋଇଛି, ଫଳରେ ମାଟି କାମ ପାଇଁ ସମୂହ ଶ୍ରମଦାନ କରିଛନ୍ତି। ତେବେ କାହିଁକି ଭରତ ବାହାଲରେ ପାଣି ସମସ୍ୟା ରହୁଛି? ଏତେ ବଡ଼ ପୋଖରୀ ଥିବା ସତ୍ତ୍ୱେ ଏ ପୋଖରୀ ମଧ୍ୟ ଆଦର୍ଶ ପୋଖରୀ, ଭରତ ବାହାଲର ଇଏ ହେଉଛି ଆଦର୍ଶ ପୋଖରୀ ଏବଂ ପାଖାପାଖି ଭରତ ବାହାଲରେ 500ରୁ 600 ଲୋକଙ୍କ ବସବାସ କରୁଛନ୍ତି। ତେବେ ଏତେ ଲୋକ ଥିବା ସତ୍ତ୍ୱେ ମଧ୍ୟ ଭରତ ବାହାଲରେ ପାଣି ସମସ୍ୟା ରହୁଛି, ସାର୍ କ'ଣ କହିବେ? ଭରତ ବାହାଲରେ ଏ ପାଣି ସମସ୍ୟା ଦୀର୍ଘ 4 ବର୍ଷ ହେଲା, କ'ଣ ପାଇଁ ଭରତ ବାହାଲ ଏ ବନ୍ଧରେ ପାଣି ରହୁନାହିଁ? ସାର୍, ଆମର ଏ ତେତେଲ ମୁଣ୍ଡାର ପାଣି ବ୍ଲକ୍ ହେବାର ଦ୍ୱାରା ଯାଇକି ପାଣି ନେଇ ଆସିବ ଆଜ୍ଞା, ସେଥିଲାଗି ଆମେ ସରକାରଙ୍କୁ ଜଣାଇଛୁ, ସେଟା ଡେମାର୍କେସନ୍ କରାହେଇଛି, ଆଜି ସେଥିଲାଗି ଏକା ଶ୍ରମଦାନ କରିଛୁ ଆଜ୍ଞା। ସେନେ ପାଣି ଜମିଲେ 50 ଏକର ପାଣି ସେଥିରେ ପଡ଼ୁଥିଲା, ତାପରେ ଆମର ଏ ବନ୍ଧକେ ଆସୁଥିଲା ଆଜ୍ଞା। ନିହାତି ଭାବରେ ଯେଉଁ ବନ୍ଧରୁ ଜବରଦଖଲ ଯୋଗୁଁ, ଜମି ଜବରଦଖଲ ଯୋଗୁଁ ଏଭଳି ଘଟଣା ସାମ୍ନାକୁ ଆସିଥିଲା ଯେ ଆଜ୍ଞା, ଆପଣମାନଙ୍କ ଗାଁରେ ଭରତ ବାହାଲେ ଏତେ ବଡ଼ ଆଦର୍ଶ ପୋଖରୀ ଅଛି କିନ୍ତୁ ପୋଖରୀରେ ପାଣି ନାହିଁ, ଲୋକ ଗାଧୋଇବା ପାଇଁ ହିଡ଼ରେ ଅପେକ୍ଷା କରିଛନ୍ତି, ଏପଟେ ଅନ୍ୟ ଜଣେ ଆପଣଙ୍କ ଗୋଚର ଜମି ବା ଯେଉଁ ଜଳରାଶି ଯେଉଁ ଜମି କୁହାଯାଉଛି ତାକୁ ଜବରଦଖଲରେ ରଖିଛନ୍ତି, ପ୍ରଶାସନ ନିକଟରେ ଆପଣ ଗୁହାରି କରିଛନ୍ତି, ତାଙ୍କୁ ଦାବି କରିଛନ୍ତି? ଆଜ୍ଞା, ହଁ, ତହସିଲଦାରକୁ ଆମେ ଗୁହାରି କରୁ, ତହସିଲଦାର ତାପରେ ଡେମାର୍କେସନ୍ କରିକି ଆରକି ପଠାଇଲେ, ଆରେ ତାହାକୁ ଡେମାର୍କେସନ୍ କରିକି ରିପୋର୍ଟ ବି ଦେଇଛନ୍ ଆଜ୍ଞା, ଆରୁ ପ୍ରକୃତିରେ ସେଟା ତେତେଲ ମୁଣ୍ଡା ସରକାରୀ ଜମି, ଆଉ ସେ ରାସ୍ତା ଦେଇକି ପାଣି ଆସୁଥିଲା। ଏବେ ଗାଧୋଇବା ପାଇଁ ଭରତ ବାହାରେ କ'ଣ ସବୁ ସମସ୍ୟା ହେଉଛି? ଏବେ ସେ ପାଣି ନେଇ ଆସିବାର ଦ୍ୱାରା ଆଜ୍ଞା ବନ୍ଧରେ ପାଣି ନେଇ ଭରବାର, ପାଣି ନେଇ ଭରବାର ଦ୍ୱାରା ବନ୍ଧ ଶୁଖିଯାଉଛି, ତା ସେଥିଲାଗି ଏଇଟା ଗାଧବା ପାଇଁ ଅବସ୍ଥା ହେଉଛି ଆଜ୍ଞା। ଆମେ କିଏ ନଳକୂଆରେ ଗାଉଛେ ତ କିଏ ଗୋଟେ ଆମେ ଢୁଳାଟେ କୁଡ଼ିକି ଆଜ୍ଞା ସେ ନଳକୂଆର ପାଣି ଆଣିକି ସେଥିରେ ପକାଉଛୁ, ଆଉ ସେ ଢୁଳାରେ ଏକା ଗାଧୁଛନ୍ତି। ନିହାତି ଭାବରେ 4 ବର୍ଷ ହେଲା ଏମିତି ସମସ୍ୟା, ଆପଣଙ୍କ ଗାଁରେ ଆମେ ଦେଖୁଛୁ ଯେ ଏତେ ବଡ଼ ବଢ଼ିଆ ପୋଖରୀରେ ଆଦର୍ଶ ପୋଖରୀ କହୁଛନ୍ତି, ଗଭୀରତା ମଧ୍ୟ ଅଛି କିନ୍ତୁ ପୋଖରୀରେ ପାଣି ନାହିଁ, କ'ଣ ସବୁ ସମସ୍ୟା ହେଉଛି ଭରତ ବାହାର ଲୋକଙ୍କର? ହଁ, ବହୁତ ସମସ୍ୟା ହେଉଛି ଆଜ୍ଞା, ଆମେ ତ ସୁବିଧା କିଛି ନାହିଁ ନା, ଯାହାକି ଜଣାବେ କି ଶୁଣିବାର ନାହିଁ, ଆଜି ତ ବର୍ତ୍ତମାନ ଗୋଟେ ପାଣି ପାଣି ଦେଉଛୁ, ଆଉ ଢୁଡ଼ା କରିଛୁ, ଢୁଡ଼ାରେ ଗାଧୁଛୁ, ଢୁଡ଼ାରେ ମାଇକ୍ରମ କାଢ଼ିସାରିଲେ ଆମେ ତାହା ଗାଧୁଛୁ, ଆମେ ଏନ୍ଜିଓ ପ୍ରଭୁ ଗାଁରେ ପଡ଼ୁଛୁ। 4 ବର୍ଷ ହେଲା କାହାକେ ଜଣାଇଥିଲ? ହଁ, ଜଣାଇଥିଲୁ ସରପଞ୍ଚ ଜଣିଥିଲୁ, ଆଉ ବିଧାୟକ ଯେଉଁ ଜଣିଛୁ ଜଣିଛୁ। ଏବେ ନୂଆ ଜନପ୍ରତିନିଧିମାନେ ପଞ୍ଚାୟତ ସ୍ତରରେ ସରପଞ୍ଚମାନେ ନିର୍ବାଚିତ ହୋଇଛନ୍ତି, ଭୋଟ ସମୟରେ ସେମାନେ ତ ପ୍ରତିଶ୍ରୁତି ଦେଇଥିବେ ଯେ ଆପଣଙ୍କ ଗାଁର ସମସ୍ୟାର ସମାଧାନ କରିବୁ, ଏବେ ତ ଗ୍ରୀଷ୍ମ ଋତୁ ବା ଖରାଦିନ ପାଣି ନାହିଁ, ଏ ସମସ୍ୟା ସରପଞ୍ଚ ଜାଣିଛନ୍ତି? ଜାଣିଛନ୍ତି ଜାଣିଛନ୍ତି ଆଜ୍ଞା, ଏଇଟା ଏଇ ଚୋଳା ନିଏ କୁଡ଼ିଛୁ, ଏଇଟା କୁଡ଼ିବା କଥା, ଆର୍ ଅନ୍ୟ ଜାଗାରେ ଯାଇକି ଚୋଳା ଉପରେ କୁଡ଼ିଛ, ସେ ଚୋଳା ଅକର୍ମୀୟ ପଡ଼ିଛି ସେ ଚୋଳା ମାନେ। ତେବେ ଏଭଳି ଅବସ୍ଥା ବା ସମସ୍ୟାର ଯେଉଁ ସମାଧାନ ପାଇଁ ସେମାନେ ଉଦ୍ୟମ ଆରମ୍ଭ କରିଛନ୍ତି, ସମୂହ ଗୋଚର ଜମିକୁ ଶ୍ରମଦାନ କରି ମାଟି ବା କାମ ଆରମ୍ଭ କରିଛନ୍ତି, ତେବେ ଦେଖିବାର କଥା ଯେ ପ୍ରଶାସନ କେବେ ଚେତୁଛି ଏବଂ ଭରତ ବାହାଲ ଗାଁର ଯେଉଁ ପାଣି ସମସ୍ୟା କେବେ ଦୂର ହେଉଛି। ବଲାଙ୍ଗୀରରୁ ଭିଡ଼ିଓ ଜର୍ନାଲିଷ୍ଟ ସୁଇତ ସେଠ ସହ ତରୁଣ ସାହୁ, ଅର୍ଗସ୍ ନ୍ୟୁଜ୍।